ଆଜ୍ଞା ଏଠି ନିଜ ଘର ଲୋକ ବି ହେଇକି ନିଜ ଘର ଲୋକଙ୍କୁ ବାଡ଼ଉଛନ୍ତି। ଏଠି ଯଦି ଅନ୍ୟାୟ ବିରୁଦ୍ଧରେ ଆପଣ ପାଟିଟା ଫିଟେଇବେ ମାଡ଼ଟା ସୁନିଶ୍ଚିତ ବୁଝିଲେ। ତାହିଁରେ ଆପଣ ଯେଡ଼େ ବଡ଼ ପୋଜିସନରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାରୀ ବିରୋଧୀ ଲୋକମାନଙ୍କ ମାନେ ସରକାରୀ ବିରୋଧୀ ହେବେ ନାହିଁ। ସରକାରୀ ଲୋକମାନେ ଯଦି ଭୁଲ ଭାଲ କାମରେ ଲିପ୍ତ ଥିବେ ସେଠି ଧୀର ପଡ଼ିକି ଚୁପ୍ ରହିବେ, ନହେଲେ ଏମିତିଆ ଅବସ୍ଥା ହେବ। ଦେଖୁନାହାନ୍ତି ମୋର ଦେହ ହାତ ପୁରା କିଅଣ କିଅଣ ହେଇଗଲା ମାଡ ଦେଖିକି। ଆଉ ଇଏ ପୁଣି କିଏ ଜାଣିଛନ୍ତି, ଏଣେ ତେଣେ ଲୋକଙ୍କ ମାଡ ହେଇନି ବା, ଇଏ ବି ଜଣେ ବଡ ବାବୁ ଲୋକ, ଇଏ ହଉଛନ୍ତି ଆମ ଅତିରିକ୍ତ ତହସିଲଦାର ସାର, ତାଙ୍କେ କି ମାଡ ଖାଇଛନ୍ତି। ଆଉ ଇଣ୍ଟରେଷ୍ଟିଂ କିଅଣ ଜାଣିଛନ୍ତି, ତାଙ୍କେ ମାଡ ଖାଇସାରିଲା ପରେ ଦେଢ ଦିନ ପରେ ଆସିକି ଏଫଆଇଆର ଦେଲେ, କିଅଣ ପାଇଁ ଜାଣିଛନ୍ତି ଜାଣିନାହାନ୍ତି, କହିବି ଆଗକୁ କହିବି, ଆଗ ଭାଇନାଙ୍କ କଥା ଟିକେ ଶୁଣିଦିଅନ୍ତୁ। କାଶୀ ଲୋକନାଥ ମନ୍ଦିର ନିକଟରେ ଚୋରା ବାଲି ଚାଲାଣ ହେଉଥିଲା। ଏଇ ଖବର ପାଇ ଆମେ ତିନିଜଣ ଆରଆଇଙ୍କ ସହିତ ମୁଁ ଏବଂ ଆମ ଡ୍ରାଇଭରକୁ ଯାଇକି ଅତର୍କିତ ଭାବେ ଆମେ ସେଠି ଚଢ଼ଉ କରୁଥିଲୁ। ମୋ କାନରେ ଗୋଟେ ରିଭଲଭର୍ ଲଗେଇଲା ପରେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା ପରେ ମୋତେ ଅତର୍କିତ ଭାବେ ତିନିଜଣ ଚାରିଜଣ ମାରପିଟ କଲେ, ମୋ ମୁଣ୍ଡକୁ ଆଘାତ କଲେ, ମୋ ଦେହ ସାରା ପିଟାପିଟି କରି ମୋତେ ରକ୍ତାକ୍ତ କରେଇଲେ, ମୋତେ ଗାଳି ଗୁଲଜ କଲେ ଏବଂ ଏଠୁ ହଠାତ୍ ଚାଲିଯିବା ପାଇଁ କହିଲେ, ନହେଲେ ଆମେ ତତେ ଖଣ୍ଡାରେ ହାଣିଦେବୁ ବୋଲି ଧମକ ଦେଲେ। ରିଭଲଭର ଖଣ୍ଡା ହାଣିଦେବେ, ଇଲୋ ବୋପା ଏଠି ତ କ'ଣ ତେଲୁଗୁ ସିନେମା ଚାଲିଛି ନା କ'ଣ, ଇଲୋ ବୋପା ମା ଏମାନେ ପୁଣି କିଏ ଜାଣିଛନ୍ତି, କହିବିନି ମୁଁ କାଇଁ କହିବି, ଏଇ ଭାଇନା କହିବେ ଶୁଣୁନାହାନ୍ତି। ସେ ଯେତେବେଳେ ଏନଫୋର୍ସମେଣ୍ଟ କରୁଥିଲେ ସୁନୀଲ ରେଡ୍ଡି ଓ ତାଙ୍କ ତାର ସହଯୋଗୀମାନେ ଆମର ଆଡ଼ିସନାଲ ତହସିଲଦାର ଓ ଅନ୍ୟ ଷ୍ଟାଫ୍ମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ, ସମ୍ଭାବ ଆମର ଆଡ଼ିସନାଲ ତହସିଲଦାର ଜୀବନ ବଞ୍ଚେଇକି ପଳେଇ ଆସିଲେ, ବର୍ତ୍ତମାନ ପୋଲିସ ତାକୁ ଖୋଜୁଛି ଯେହେତୁ ସେ ଫେରାର ଅଛି। ଆଜ୍ଞା ଇଏ ହେଉଛି ଗଞ୍ଜାମ ତହସିଲ ମାଳି ଜଗନ୍ନାଥପୁରର ଘଟଣା। ଆଜ୍ଞା ଏଠି ଚୋରାରେ ସେ ବାଲି ଉଡ଼ା ସବୁ ଚୋରି କରି ନେଇଯାଉଛନ୍ତି, ଯେମିତି ବାପ ଅଜା ସମ୍ପତ୍ତି, ଆଉ ଏଥିରେ ଏଇ ଯୋଉ ସବୁ ପଇସା ଉପରି ପଇସା ସେଇଟା ଉପରକୁ ଯାଉଛି, ଉପର ମାନେ କ'ଣ ସ୍ୱର୍ଗକୁ ଯାଉଛି ନା କ'ଣ, ଏ ଯୋଉ ଉପରେ ସାର ମାନେ ବଇଛନ୍ତି ଆମର ସରକାରୀ ଦଳର ଲୋକମାନଙ୍କର ପକେଟକୁ ଯାଉଛି, ଆଉ ଏମାନେ ଯେଉଁମାନେ ସବୁ ଏଇ ପାଲା କାମ କରୁଛନ୍ତି ସେମାନେ ବି ତାଙ୍କ ଦଳୀୟର ଲୋକ। ଯେତେବେଳେ ସାର ଯାଇଁଲେ ଏଠି ଏମିତିଆ ସବୁ କାରବାର ହେଉଛି, ଆଇଲେ ଏଠି ଦେଖିବା ପାଇଁ, ଦେଖିଲା ପରେ ଯେଉଁ ଉତ୍ତମ ମଧ୍ୟମରେ ସାରଙ୍କର କି ଅବସ୍ଥା, ବେକ କାନମୁଣ୍ଡା ପିଠି ଟୋଟାଲ ଉପରେ ଗାରେଇ ଦେଇଛନ୍ତି, ମୁଁ ଦେଖିକି ବଡ଼ ଦୁଃଖ ଲାଗିଲା। କିନ୍ତୁ ସାର ଦେଖନ୍ତୁ କେତେ ନିଃସହାୟ, ମାଡ଼ ଖାଇସାରିଲା ପରେ ବି ଏଡ଼େ ବଡ଼ ପୋଷ୍ଟରେ ଥାଇ ମଧ୍ୟ ଡ୍ୟୁଟିରେ ଥିଲା ଅବସ୍ଥାରେ କିଛି କରିପାରିଲେ। ସାର ଆକ୍ଚୁଆଲି ଘଟଣାଟା ବୁଝିନଥିଲେ, ଗୋଟେ ଜୋସ୍ରେ ଆସିକି ତିନିଜଣ ଆରଆଇକୁ ଧରି ଚାଲିଗଲେ, ଚାଲିଗଲା ପରେ ବହେ ଉତ୍ତମ ମଧ୍ୟମ ଖାଇଦେଲେ, ତାପରେ ଘଟଣାଟା ବୁଝୁ ବୁଝୁ ଚୁପ୍ ରହିଲେ। ତାପରେ ବୋଧେ ଖରାପ ଫରମ ଲାଗିଲେ କି କିଏ ଟିଆଁ ଟିଁ କଲେ, ସାର ଦେଢ଼ ଦିନ ପରେ ଯାଇକି ଏଫଆଇଆର୍ଟି ଦେଇଛନ୍ତି, କାର୍ଯ୍ୟକାରୀ ହେବନି ଆପଣ ଏବେ କହିବେ। ଆଉ ଧରା ହେଇଛନ୍ତି, ଆପଣମାନେ ଶୁଣିଥିଲେ, ଠିକ୍ ଶୁଣିଥିଲେ, ଯିଏ ଧରା ହେଇଛନ୍ତି ସେ ଆକ୍ଚୁଆଲି ସେ କାମ କରିନାହାନ୍ତି, ଯିଏ ମାଡ଼ ମାରିଛନ୍ତି ସିଏ ସିଏ ନୁହନ୍ତି, ଯିଏ ନ ମାଡ଼ ମାରିଛନ୍ତି ସିଏ ଆଇଛନ୍ତି ବନ୍ଦା ହେଇକି। ଏ ଭାଇ କ'ଣ ଚାଲିଛି, ହେ ଜଗନ୍ନାଥ ଭାଇନା କିଅଣ କହୁଛନ୍ତି ଶୁଣନ୍ତୁ। କାଶୀ ଲୋକନାଥ ମନ୍ଦିର ନିକଟରେ ଚୋରା ବାଲି ଚାଲାଣ ହେଉଥିଲା। ଏଇ ଖବର ପାଇ ଆମେ ତିନିଜଣ ଆରଆଇଙ୍କ ସହିତ ମୁଁ ଏବଂ ଆମ ଡ୍ରାଇଭରକୁ ଯାଇକି ଅତର୍କିତ ଭାବେ ଆମେ ସେଠି ଚଢ଼ଉ କରୁଥିଲୁ। ମୋ କାନରେ ଗୋଟେ ରିଭଲଭର୍ ଲଗେଇଲା ପରେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା ପରେ ମୋତେ ଅତର୍କିତ ଭାବେ ତିନିଜଣ ଚାରିଜଣ ମାରପିଟ କଲେ, ମୋ ମୁଣ୍ଡକୁ ଆଘାତ କଲେ, ମୋ ଦେହ ସାରା ପିଟାପିଟି କରି ମୋତେ ରକ୍ତାକ୍ତ କରେଇଲେ, ମୋତେ ଗାଳି ଗୁଲଜ କଲେ ଏବଂ ଏଠୁ ହଠାତ୍ ଚାଲିଯିବା ପାଇଁ କହିଲେ, ନହେଲେ ଆମେ ତତେ ଖଣ୍ଡାରେ ହାଣିଦେବୁ ବୋଲି ଧମକ ଦେଲେ। ଏ ବିଷୟରେ ସ୍ଥାନୀୟ ପ୍ରଶାସନ କ'ଣ କହୁଛନ୍ତି ଶୁଣନ୍ତୁ।
चोरी होउछि तो डेफिनेटली ता विरुद्ध रे कार्यनुष्ठान करबा हमर दायित्व अछि एंड डेफिनेटली सेटा गोटे रेगुल माने जेंति मु कहिले रेगुलेटरी एक्टिविटीज गोटे सब बडे इट्स अ कंटीन्यूअस प्रोसेस सपोर्ट लोकल एडमिनिस्ट्रेशन जे हमर लोकल लोकल पुलिस स्टेशंस एंड सपोर्ट ऑफ हमर जो स्क्वाड समे दुईटी गठन करिवो तांको सपोर्ट रे आगामी दिन रे आउरी तीव्र करा जिवो जो हमर जति की भी चेकिंग सोचि रेड सोचि हां हां निश्चिंत आउ सेतिर आउ हेला अछि सेइ पे पर डेढ़ दिन लागिला सार गो एडा गोटे पोस्टर अछि माटो खाइ की पिट्ठी टोटल ऊपर गारै दे से डेढ़ दिन परे आउ चंदे फेर दो को आउ मुडेइबो टोटल उपरे बाड़ी धरी गोडेइबो समस्त मारिया करनो एथर का बाली टोटल देखिया के उठो बेलचा नगई दो चामुजे बाली तो उठे देने गाधे गला जदि के नुचे चुरै के तीर बाली आनिबो काले घरे मुग बिरी की जको जो भाजियार थियो खइबो ट्रक ना बालू ना आउ आपण तीव्र कर देबे आउ लोकल पुलिस स्टेशंस एंड सपोर्ट ऑफ हमर जो स्क्वाड समे दुईटी गठन करिवो तांको सपोर्ट रे आगामी दिन रे आउरी तीव्र करा जिवो जो हमर जति की भी चेकिंग सोची रेड सोची मोर मुख को लज्जा नाही जा मु ठीक जानी छी एरा सो जो पाला प्रास न ई कैमरा है गेरे हाउ ए सब दांडरे पड़ी हटरा गड़ जो जानी जदि ठीक रे सकाळ नि तो पुणी बेलचा मराई तव अरे भाई सुनो जदिका तुम धरियो सम्मान आठ दस टा मंत्री पूरा घोषटा जी तुम हाथ मारिद जाओ जाओ से तीव्रता क्या देख ये अतिरिक्त तहसीलदार तो पिठी गारे मट खाई तीव्र करीव्र तीव्र लोकल पुलिस स्टेशंस एंड सपोर्ट ऑफ हमर जो स्क्वाड समे दुईटी गठन करिवो तांको सपोर्ट रे आगामी दिन रे आउरी तीव्र करा जिवो जो हमर जति की भी चेकिंग सोची रेड सोची जाओ जाओ सब जणा मते शासन कुआडे गल्लाणी खाली ना कु शासन शासन गल्ला चुली की शासक दळ खाइले बाली की उफ मो मुंडो खराब होइलाणी अपन धान मुडी आउछ रे बाली रे मो मुंडो भी खराब होइलाणी ए भाई भाई रो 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 मु जाइने एडी ये माड खाइले ओली सिना फोको सुबुरु आइला टोटल ऊपर जो नदी रे एमिते टक्का मारिबो सेड चोरी हो देखिया तम बोरण खाई कहिलो को नदी रु चोरी होने ताले मु जानिबि आमो घर पाखरे कटक रे सेड भी चोरी हो जी बोन सर चोरी हो जी अरे एति की कोन हे देखुना से उमाकांत नायक सारु किने पत्थर छेचि दे जन आज्ञा ये होची नीलगिरी नरसिंहपुर घटना एठी भी बाली चोर रे फुल छेचा छेचि आ सेपड़े से जो 2 नंबर भूतिया तांके धोइलोनी अरे से बा तालचेर एरिया रो बाली माफियांकर मुख्य तांके धोइलोनी जाओ जाओ।